ଯଦି ଆପଣ ଆମ ଚ୍ୟାନେଲ ଓଲିଭ ନ୍ୟୁଜକୁ ସବସ୍କ୍ରାଇବ କରୁନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା ଆମେ ନେଇକି ଆସିଥାଉ ଓଡ଼ିଆ ଫିଲ୍ମ ବିଷୟ ଅନେକ ଖବର, ତା ସହିତ ଦେଶ ବିଦେଶର ମଧ୍ୟ ଅନେକ ଖବର। ଓଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା ହେଲେ ମିହିର ଦାସ। ତାଙ୍କ ପୁଅ ଅମ୍ଳାନ ବି ଓଡ଼ିଆ ସିନେ ଜଗତର ଜଣେ ଟପ୍ ନାୟକ। ମିହିର ଓ ଅମ୍ଳାନଙ୍କୁ ଦର୍ଶକ ବେଶ କିଛି ଦିନ ବ୍ୟବଧାନରେ ପୁଣି ଏକାଠି ଗୋଟିଏ ସିନେମାରେ ଦେଖିବାକୁ ପାଇବେ। ଏହି ସିନେମାର ଶୀର୍ଷକ ହେଲା ପ୍ରେମରେ ମୁଁ MBBS। ଏହାର ନିର୍ଦ୍ଦେଶକ ହେଲେ ଏସ୍ ଦିଲୀପ ପଣ୍ଡା। ଏଥିରେ ମିହିର ଦାସ ଓ ଅମ୍ଳାନ ଏକାଠି କାମ କରିବାକୁ ଯାଉଛନ୍ତି। ପିତା ପୁତ୍ର ଯୋଡ଼ି ମିହିର ଓ ଅମ୍ଳାନଙ୍କୁ ସର୍ବପ୍ରଥମେ ସୁନୀଲ ରାଉତଙ୍କ ପ୍ରଯୋଜିତ ତଥା ହିମାଂଶୁ ପଡ଼ିଡ଼ା ନିର୍ଦ୍ଦେଶିତ ଓଡ଼ିଆ ସିନେ ତୁ ମୋ ଦେହର ଛାଇରେ ଏକାଠି ଦେଖିବାକୁ ମିଳିଥିଲା। ଏଥିରେ ଅମ୍ଳାନ ନାୟକ ଓ ମିହିର ଖଳନାୟକ ଭୂମିକାରେ ନଜର ଆସିଥିଲେ। ଏହାପରେ ପୁଣି ମିହିର ଦାସ ଓ ଅମ୍ଳାନ ଏସ୍ କେ ମୁରଲୀଧରନଙ୍କ ନିର୍ଦ୍ଦେଶିତ ନୂଆ ନୂଆ ପ୍ରେମରେ, ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ପାଗଳ କରିଛୁ ତୁ ଓ ଦିଲୀପ ଭଡ଼ାଙ୍କ ନିର୍ଦ୍ଦେଶିତ ଚିନିରେ ବି ଦେଖିବାକୁ ମିଳିଥିଲେ।